ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ରିଙ୍ଗ ଅନିଅନ୍ ଫ୍ରାଏ କରିବା। କିଛି ଅରୁଆ ଚାଉଳ ଆଉ ବୁଟ ଡାଲିକି ବତୁରାଇ କିଛି ସମୟ ଆଗରୁ ତାକୁ ଧୋଇକି ସଫା କରିକି ଏମିତି ତାକୁ ଜାରରେ ନେଇଯିବା। ସେଥିରେ ଗୋଟେ କଞ୍ଚା ଲଙ୍କା, ପାଚିଲା କଞ୍ଚା ଲଙ୍କା ଆଉ କିଛି ରସୁଣର କୋଲା, ଅଳ୍ପ ଜିରା ନେଇକି ତାକୁ ପେଷ୍ଟ କରିଦେବା। ଏମିତି ବାଟି ସାରିଲା ପରେ ସେଥିରେ କିଛି ଲଙ୍କା ଗୁଣ୍ଡି ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେବେ। ହେଲେ ତାପରେ ତାପରେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ ତାକୁ ଫ୍ରାଏ କରି କ୍ରିସ୍ପି ଫ୍ରାଏ କରିଦେବେ। ତାପରେ ସେ ତେଲ ଗରମ ହେଲା ପରେ ସେ ପିଆଜକୁ ସେଥିରେ ବୁଡ଼େଇ ତାକୁ ଫ୍ରାଏ କରି ଆଣିବେ। ସବୁ ଯାକ ଏମିତି ପକେଇ ତାକୁ ଲାଲ କରି ଫ୍ରାଏ କରି ଆଣିବେ। ଦେଖନ୍ତୁ, ଏମିତି ଲାଲ ଲାଲ ହେଲା ପରେ ତାକୁ କାଢ଼ି ଆଣିବେ। ଫାଇନାଲି ହେଇଗଲା ଆମର ରିଙ୍ଗ ଅନିଅନ୍ ଫ୍ରାଏ। ତାକୁ ଭାତରେ ଖାଇବା, ପଖାଳରେ ଖାଇବା, ଏମିତିରେ ବି ବାଲେଶ୍ୱର ବହୁତ ଭୁଜା ପ୍ରିୟ, ସେଥିରେ ବି ଖାଇବା ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ।